ଏହା ହେଉଛି ଏଇଟା ଗୋଟେ ବିଜେପିର ଗୋଟେ ବଡ଼ ସଫଳତା। ଏଇଟା ବିଜେପି ରଣନୀତି ଭିତରେ ଆପଣ ଦେଖିବେ, ସେ ବିଜେପିକୁ ଯିବେ କି ନଯିବେ ସେଟା ତ ଭିନ୍ନ କଥା, କିନ୍ତୁ ଏଇ ଯେଉଁ ସମୟରେ ସିଏ ଇସ୍ତଫା ଦେଲେ ସେଇଟା ପରୋକ୍ଷରେ ବିଜେପିକୁ ହିଁ ସୁହାଇବ। ଇଏ ଗୋଟିଏ ସିଟ୍ ମାନେ ମାଗଣା ମାଗଣାରେ ଗୋଟିଏ ସିଟ୍ ସେ ପାଇଗଲେ। ଏକରେ ସରକାର ପାଇଥିଲେ ଗୋଟେ ବୋନାଞ୍ଜା, ଦୁଇରେ 20 ସାଂସଦ ନେଇଥିଲେ ଲୋକସଭା ପାଇଁ, ତୃତୀୟରେ ଟ୍ରିପୁଲ ବୋନାଞ୍ଜା ପାଇଛନ୍ତି। ଏବେ ରାଜ୍ୟସଭା ସାଂସଦ ଗୋଟେ ତାଙ୍କର ଏବେ ଖୁବ୍ ଶୀଘ୍ର ପାଇଗଲେ, ଯେଉଁଟାକି 2 ବର୍ଷ ପରେ ସିଏ ପାଇଥାନ୍ତେ। ସେ ଅତୀତରେ ବିଜେପିରେ ଥିଲେ। ହଁ, ଏଇଟା ହେଉଛି ବିଜେଡ଼ି ପାଇଁ ଗୋଟେ ଶକ୍ତ ଜାବୁଡ଼ା। ତୁମ ଦଳର ନିଜ କର୍ମୀ ନିଜ ନେତାଙ୍କୁ ନଜର ଅନ୍ଦାଜ କରି ବାହାର ଲୋକଙ୍କୁ ଆଣି ପ୍ୟାଟ୍ରୋନେଜ୍ ଦେବାର ପରିଣାମ ହେଉଛି ଏହା। ଏଇଟା ଗୋଟେ ବିଜେଡ଼ି ପାଇଁ ମଧ୍ୟ ଶିକ୍ଷା। ମହାନ୍ତ ବିଜେପି ଆଡ଼କୁ ଯିବା କଥା, ଆମେ ଯେହେତୁ ଭବିଷ୍ୟତ ଦ୍ରଷ୍ଟା ନୁହଁ, ଆମେ ବିଜେପିକୁ ଯିବେ ବୋଲି ହଁ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ହଁ, ସେ ଗତକାଲି ତାଙ୍କର ସଂସଦରେ ଆସିଲେ, କାର୍ଯ୍ୟକ୍ରମରେ ବିଳମ୍ବରେ ପହଞ୍ଚିଲେ ସଂସଦରେ, ପୁଣି ଜଲ୍ଦି ଚାଲିଗଲେ। ହଠାତ୍ କିଛି ସମୟ ପରେ ଘୋଷଣା ହେଲା ଯେ ମମତା ମହାନ୍ତ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଲା ସେ ବିଜୁ ଜନତା ଦଳରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ତେଣୁ ଯେହେତୁ ଏଇଟା ଶୁଣିକି ତ ଯେଉଁ ଉପସ୍ଥିତ ସାଂସଦମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ, ଏଭଳି କୌଣସି ନିଷ୍ପତ୍ତି, ଟାଣୁଆ ନେତ୍ରୀ ଶୁଣନ୍ତୁ, ଏହା ହେଉଛି ଏଇଟା ଗୋଟେ ବିଜେପିର ଗୋଟେ ବଡ଼ ସଫଳତା। ଏଇଟା ବିଜେପି ରଣନୀତି ଭିତରେ ଆପଣ ଦେଖିବେ, ସେ ବିଜେପିକୁ ଯିବେ କି ନଯିବେ ସେଟା ତ ଭିନ୍ନ କଥା, କିନ୍ତୁ ଏଇ ଯେଉଁ ସମୟରେ ସିଏ ଇସ୍ତଫା ଦେଲେ ସେଇଟା ପରୋକ୍ଷରେ ବିଜେପିକୁ ହିଁ ସୁହାଇବ। କାରଣ ବର୍ତ୍ତମାନ ଯଦି ଉପନିର୍ବାଚନ ହୁଏ ଅବଶିଷ୍ଟ ସମୟ ପାଇଁ, ଭାରତୀୟ ଜନତା ପାର୍ଟିର କେହି ଜଣେ ନିର୍ବାଚିତ ହୋଇକି ଯିବେ, ତାହା ପରୋକ୍ଷ ଭାବରେ ଅଦୃଶ୍ୟ ଆଶୀର୍ବାଦ ହେବ ଭାରତୀୟ ଜନତା ପାର୍ଟି ପାଇଁ। ଯେତେବେଳେ ସାଂସଦରେ ବା ରାଜ୍ୟସଭାରେ ତାଙ୍କର ସଂଖ୍ୟା କମିଯାଇଛି, ଇଏ ଗୋଟିଏ ସିଟ୍ ମାନେ ମାଗଣା ମାଗଣାରେ ଗୋଟିଏ ସିଟ୍ ସେ ପାଇଗଲେ। ଏକରେ ସରକାର ପାଇଥିଲେ ଗୋଟେ ବୋନାଞ୍ଜା, 2ରେ 20 ସାଂସଦ ନେଇଥିଲେ ଲୋକସଭା ପାଇଁ, ତୃତୀୟରେ ଟ୍ରିପୁଲ ବୋନାଞ୍ଜା ପାଇଛନ୍ତି। ଏବେ ରାଜ୍ୟସଭା ସାଂସଦ ଗୋଟେ ତାଙ୍କର ଏବେ ଖୁବ୍ ଶୀଘ୍ର ପାଇଗଲେ, ଯେଉଁଟାକି 2 ବର୍ଷ ପରେ ସିଏ ପାଇଥାନ୍ତେ, ବୁଝିପାରୁଛନ୍ତି ତ? ତେଣୁ ଏଇଟା ପରୋକ୍ଷ ଭାବରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କଲା ଭଳି ପଦକ୍ଷେପ ଟିଏ ନେଇଛନ୍ତି ମମତା ମହାନ୍ତ। ସିଏ ଅତୀତରେ ବିଜେପିରେ ଥିଲେ ବୋଲି ମଧ୍ୟ ଚର୍ଚ୍ଚା, ସେ ଅତୀତରେ ବିଜେପିରେ ଥିଲେ। ହଁ, ଏଇଟା ହେଉଛି ବିଜେଡ଼ି ପାଇଁ ଗୋଟେ ଶକ୍ତ ଜାବୁଡ଼ା। ବିଜେଡ଼ି ଯିଏ ପ୍ରଥମ ଥର ପାଇଁ 24 ବର୍ଷ ସରକାର ପରେ ବର୍ତ୍ତମାନ ବିପର୍ଯ୍ୟୟର ସମ୍ମୁଖୀନ ହୋଇକରି ବିରୋଧୀ ଦଳରେ ଅଛି, ଏବେ ଦଳକୁ ଏକାଠି ରଖିବାର ଯେତେବେଳେ ଆବଶ୍ୟକତା ରହିଛି, ତେବେ ଦଳକୁ ମଜବୁତ କରିବାର ଆବଶ୍ୟକ ରହିଛି ବଞ୍ଚିବା ପାଇଁ, ଭବିଷ୍ୟତ ନିର୍ବାଚନକୁ ଲଢ଼ିବା ପାଇଁ, ସେହି ସମୟରେ ଏଇଭଳି ଗୋଟେ ପଦକ୍ଷେପ ନିହାତି ଭାବରେ ଦଳ ପାଇଁ ଶକ୍ତ ଜାବୁଡ଼ା ଆଉ ଗୋଟେ ଶିକ୍ଷା। ତୁମ ଦଳର ନିଜ କର୍ମୀ ନିଜ ନେତାଙ୍କୁ ନଜର ଅନ୍ଦାଜ କରି ବାହାର ଲୋକଙ୍କୁ ଆଣି ପ୍ୟାଟ୍ରୋନେଜ୍ ଦେବା ର ପରିଣାମ ହେଉଛି ଏହା। ଏଇଟା ଗୋଟେ ବିଜେଡ଼ି ପାଇଁ ମଧ୍ୟ ଶିକ୍ଷା। ଶୁଣନ୍ତୁ, ମହନ୍ତ ଜାତିକୁ ଧୋକା ଦେଇଛନ୍ତି କି ମହନ୍ତ ସମ୍ପ୍ରଦାୟକୁ ଧୋକା, ଯେଉଁ ଆମର କୁଡ଼ୁମି ସମ୍ପ୍ରଦାୟକୁ ଧୋକା ଦେଇଛନ୍ତି କି ନବୀନ ପଟ୍ଟନାୟକଙ୍କୁ ନବୀନ ପଟ୍ଟନାୟକ ତ ଧୋକା ଦେଇଛନ୍ତି, ଏଇଟା ନିହାତି ଏଇଟା ନିଃସନ୍ଦେହ କଥା। ଏଥିରେ ବିଜୁ ଜନତା ଦଳକୁ ନବୀନ ପଟ୍ଟନାୟକଙ୍କୁ ସେ ଧୋକା ଦେଇଛନ୍ତି, ଏଇଟା ସତ୍ୟ। ପ୍ରମିଳା ମଲ୍ଲିକ ଅସତ୍ୟ କହୁନାହାନ୍ତି, କୁଡ଼ୁମି ସମ୍ପ୍ରଦାୟଙ୍କ ପ୍ରତି ସୁରୁ ସେ ଜଣକୁ ବାଛିକିରି ସାଂସଦ କରିଥିଲେ ନବୀନ ବାବୁ, ଜଣେ ମହିଳାଙ୍କୁ ଆଣିକିରି ତୃଣମୂଳ ସ୍ତରରୁ ହଠାତ୍ ଆଣିକିରି ରାଜ୍ୟସଭାରେ ସାଂସଦ କରୁ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ ସେତେବେଳେ। ହଁ, ସେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ ଯେ ମମତା ମହାନ୍ତ କେମିତି ସାଂସଦ ହେଲେ, ଦଳରେ ଏତେ ବରିଷ୍ଠ ନେତା ଥାଉଥାଉ ମମତା ମହାନ୍ତ କେମିତି ଆସିକିରି ରାଜ୍ୟସଭାକୁ ଗଲେ, ସେତେବେଳେ ଲୋକ ଆଶ୍ଚର୍ଯ୍ୟ ହୋଇଥିଲେ। ଏବେ ବି ଲୋକ ଆଶ୍ଚର୍ଯ୍ୟ ହେବାର କିଛି ଅସୁବିଧା ନାହିଁ, କାରଣ ଏବେ ଯେଉଁ କାମଟି ହେଲା ଏଇଟା ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଲେସନ୍, ଶିକ୍ଷା। ଯେତେବେଳେ ବିପର୍ଯ୍ୟୟ ସମ୍ମୁଖୀନ ହୋଇକି ଦଳ ଉଠିବା ପାଇଁ ମୁଣ୍ଡ ଟେକିବା ପାଇଁ ଚେଷ୍ଟା କରୁଛି, ଦଳର ଜଣେ ସାଂସଦ ଦଳ ଛାଡ଼ିକିରି ଦଳରୁ ଇସ୍ତଫା ଦେଉଛନ୍ତି, ଯେଉଁଟାକି ପରୋକ୍ଷ ଭାବରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବ। ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ନବୀନ ପଟ୍ଟନାୟକ ସରକାର
ସଫଳ ହୋଇଥିଲେ, ଏଇଟା ନିହାତି ସତ କଥା। କିନ୍ତୁ ଦଳ ଭିତରେ ଯେଉଁ ଅସନ୍ତୋଷ, ଦଳ ଭିତରେ ଏଇଟା କୌଣସି ଅସନ୍ତୋଷ, ସେ କହୁଛନ୍ତି କ'ଣ ଠେସା ହୋଇକି ଥିଲେ, କ'ଣ ଥିଲେ ବୋଲି କ'ଣ କ'ଣ କହୁଥିବେ କାରଣ ତାଙ୍କର। କିନ୍ତୁ ସେଭଳି କୌଣସି ଗୋଟେ ରାଜ୍ୟସଭା ସାଂସଦ ଭାବରେ ସେ ସମ୍ମାନିତ ହଉ, ରାଜ୍ୟସଭା ସାଂସଦ ହୋଇଛନ୍ତି, ତାଠୁ ବଡ଼ ତୁମ ପାଇଁ କ'ଣ ଉପହାର ହୋଇପାରିଥାନ୍ତା, ହଁ ଆଉ କ'ଣ ଠେସା ହେବାରେ କ'ଣ ଅଛି। କିନ୍ତୁ ବିଜୁ ଜନତା ଦଳ ଭିତରେ ବିପର୍ଯ୍ୟୟ ପରେ, ଯେଉଁ ପରାଜୟ ପରେ ଯେଉଁ ଅସନ୍ତୋଷର ଗୁଞ୍ଜରଣ ଭିତରେ ଭିତରେ ହେଉଛି, ତାହା ତାକୁ ଏଇଟା ଦାନା ଦେବ। ଅନ୍ୟମାନେ ମଧ୍ୟ ଆଗକୁ ମଧ୍ୟ କେହି କେହି ସାହସ କରିପାରନ୍ତି ଦଳ ଛାଡ଼ିବା ପାଇଁ, ଦଳ ବିରୁଦ୍ଧରେ ମୁହଁ ଖୋଲିବା ପାଇଁ। ତିନି ବିଧାୟକ ଦଳ ଛାଡ଼ିଲେ କୌଣସି ଲାଭ ହେବ ନାହିଁ, ତିନି ବିଧାୟକ କାହିଁକି ଦଳ ଛାଡ଼ିବ, ଦଳ ଛାଡ଼ିଲେ ତ ପଦବୀ ପଳେଇବ। ଏଇ ବର୍ତ୍ତମାନ ଭଳି ସମୟରେ କୌଣସି ବିଧାୟକ ସେମିତି ଆଣ୍ଟି ଡିଫେକ୍ସନ୍ ରୁଲ୍ ଅନୁସାରେ ଯେତିକି ସଂଖ୍ୟକ ବିଧାୟକ ଦରକାର ସେତିକି ସଂଖ୍ୟକ ବିଧାୟକ ନହେଲେ ଯେ ଦଳ ଛାଡ଼ିଦେବେ, ସେମାନଙ୍କ ପଦବୀ ରଦ୍ଦ ହୋଇଯିବ, ଲାଭ କିଛି ହେବନି, ପୁଣି ନିର୍ବାଚନ ହେବ। ଏବେ କିନ୍ତୁ ଯେଉଁଟା ଉପନିର୍ବାଚନ ହେବ, ଯେହେତୁ ବିଜେପି ଏଠି ସରକାରରେ ଅଛି ମମତା ମହାନ୍ତ ଛାଡ଼ିଲା ପରେ, ଏବେ ସେଇଟା ବିଜେପି ପାଇଁ ଗୋଟେ ଅଦୃଶ୍ୟ ବରଦାନ ହେଲା, ବିଜେପି ମହଲରେ ଖୁସି। ଏଇଟାକୁ ପରୋକ୍ଷ ଭାବରେ ବିଜେପିର ଚାଲ ଯୋଗୁଁ, ସିଏ ବିଜେପି ଚାଲ ଚଲେଇକି ମମତାଙ୍କୁ ମୋହରା କରିଥିଲା କି କ'ଣ କରିଛି କ'ଣ ଭିନ୍ନ କଥା, କିନ୍ତୁ ଏଇଟା ପରୋକ୍ଷ ଭାବରେ ବିଜୁ ଜନତା ଦଳରୁ ସେ ଇସ୍ତଫା ଦେବାଟା ଗତକାଲି ଏଭଳି ସମୟରେ, ଯେଉଁଭଳି ସମୟରେ ଭାରତୀୟ ଜନତା ପାର୍ଟି ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ହରେଇଛି, ତେଣୁ ସେଭଳି ସମୟରେ ଏଇ ଗୋଟେ ଗୋଟିଏ ସଂଖ୍ୟା ବି ଗୋଟିଏ ଆସନ ବି ସେମା ପାଇଁ ଗୋଟେ ବରଦାନ। ହଁ ବିଜେପି ତରଫରୁ ତିନି ଜଣଙ୍କ ନାଁ ଉଠିଛି ଯେଉଁଟାକି ସାଂସଦ ହେବା ପାଇଁ, ଗୋଟେ ମନମୋହନ ସାମଲ ଅଛନ୍ତି, ସମୀର ଦାସ ଅଛନ୍ତି, ଆଉ ଜଣେ ଦିଲ୍ଲୀପ ରାୟ ଅଛନ୍ତି, ଭାବୁଛନ୍ତି। ଶୁଣନ୍ତୁ, ରାଜ୍ୟସଭା ଦୁଇ ବର୍ଷ ପାଇଁ ଏଇ ଯେଉଁ ଟର୍ମଟା ହେଉଛି, ଦୁଇ ବର୍ଷ ଆଉ ପାଖାପାଖି ଦୁଇ ବର୍ଷ ସମୟ, ତେଣୁ ସେଥିରେ କୌଣସି ବରିଷ୍ଠ ନେତାଙ୍କୁ ପଠେଇବେ ବୋଲି ମୁଁ କାହିଁ ଭାବୁନାହିଁ। ହଁ ସେମିତି କାହାକୁ ସନ୍ତୁଷ୍ଟ, ଯଦି ବରିଷ୍ଠ ନେତା କିଏ ଯିବେ ମନ୍ତ୍ରୀପଦ ଯଦି ସେମିତି ନିଶ୍ଚିତ ହୁଏ, ଯଦି ମନମୋହନ ସାମଲଙ୍କ ଷ୍ଟାଚ୍ୟୁର ନେତାଙ୍କୁ ଯଦି ରାଜ୍ୟସଭା ପଠାଇବାର କଥା ଉଠେ, ତେବେ ସେ ଯଦି ସେମିତି ମନ୍ତ୍ରୀପଦ ପାଇବାର, ସେମିତି କିଛି ଭଲ ପଦବୀ ପାଇବାର ସେମିତି ଆଲୋରମେଣ୍ଟ ଥାଏ, ତେବେ ସେ ଯାଇପାରନ୍ତି। ମନମୋହନ ସାମଲ ବି ଅତ୍ୟନ୍ତ ଯୋଗ୍ୟ ବ୍ୟକ୍ତି, ସେ ବି ରାଜ୍ୟସଭା ଆଗରୁ ଯାଇଛନ୍ତି। ହଁ ତାପରେ ଆପଣଙ୍କର ଦିଲ୍ଲୀପ ରାୟ ମଧ୍ୟ, ସେ ବି ଜଣେ ଅଭିଜ୍ଞ ରାଜନେତା, ତାଙ୍କ ନାଁ ବି ଚର୍ଚ୍ଚା ହେବା କିଛି ଅସୁବିଧା ନାହିଁ। ଆଉ ଜଣେ ସମୀର ଦାସଙ୍କୁ ଏଥିରେ ସନ୍ତୁଷ୍ଟ କରିବେ ବୋଲି ଯେଉଁ ବିଜେଡ଼ି ଜନତା ଦଳ ଛାଡ଼ିକି ଆସିଥିଲେ, ହଁ ତାଙ୍କୁ ସେ ତ ଇଏ କରିଥିଲେ, ତାଙ୍କୁ ବର୍ତ୍ତମାନ ଏଇ ତାଙ୍କ ନାଁ ବି ମଧ୍ୟ ଚର୍ଚ୍ଚା ହେଉଛି, ସମୀର ମହାନ୍ତିଙ୍କ ନାଁ ବି ଚର୍ଚ୍ଚା ହେଉଛି। ତେଣୁ ବରିଷ୍ଠ ନେତା ହିସାବରେ ପଠେଇବେ, ଯଦି ବରିଷ୍ଠ ନେତା କେହି ଯିବେ ନିଶ୍ଚିତ ଭାବରେ ସେମାନେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ କିଛିଟା ନିହାତି, ଯଦି ମନମୋହନ ସାମଲଙ୍କ ଭଳି ନେତା ଯିବେ ତେବେ ସେଠି କିଛି ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଯଦି ପାଇବେ ତେବେ ଯିବେ, ନହେଲେ ଦୁଇ ବର୍ଷ ପାଇଁ ସେମାନେ ଯିବେ କି ନାହିଁ ସେମାନେ ଜାଣିଥିବେ। କିନ୍ତୁ ଏଇ ଯେଉଁ ଦୁଇ ବର୍ଷ ଆଶା କରାଯାଉଛି, ଯେଉଁ ଚାରି ଜଣଙ୍କ ନାଁ ଶୁଣାଯାଉଛି, ତା ଭିତରେ ଆଉ କିଛି ଅଦୃଶ୍ୟ ଲୋକ ମଧ୍ୟ ଆବିର୍ଭାବ ହୋଇପାରନ୍ତି।